ଦର୍ଶକ ବନ୍ଧୁ, ସରିଲା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ। ହେଲେ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେଲେ ନାହିଁ ଅଲିଉଡ୍ ଇଣ୍ଡଷ୍ଟ୍ରିର କେହି ଜଣେ ବି କଳାକାର। ଗତକାଲି ଦିଲ୍ଲୀରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଉ ଆସନ୍ତା ମାର୍ଚ୍ଚ ମାସ 11 ତାରିଖରେ ତାଙ୍କର ରାଜସ୍ଥାନରେ ବିବାହ ହେବ ବୋଲି ସୂଚନା ମଧ୍ୟ ମିଳିଛି। ହେଲେ ଅନୁଭବ ମହାନ୍ତିଙ୍କର ନିର୍ବନ୍ଧ କାର୍ଯ୍ୟକୁ କେହି ବି ଜଣେ କଳାକାର ଗଲେ ନାହିଁ ଓଡ଼ିଶାରୁ। ଆଉ ଅନୁଭବ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଓ ନିଜ ଫ୍ୟାମିଲିଙ୍କ ସହିତ ଗତକାଲି ତାଙ୍କର ନିର୍ବନ୍ଧ କାର୍ଯ୍ୟକୁ ଶେଷ କରିଛନ୍ତି। ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ବହୁତ ସାରା ନିର୍ବନ୍ଧ ସମୟର ଫଟୋ ଦେଖିବା ପାଇଁ ମିଳୁଛି। ଆଉ ସେଥିରେ କୌଣସି ବି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ କଳାକାରଙ୍କୁ ଦେଖିବା ପାଇଁ ମିଳୁନାହିଁ। ଆପଣମାନଙ୍କୁ ଆମେ ଏଠାରେ ମନେ ପକାଇ ଦେଉଛୁ ଯେ ଅନୁଭବ ମହାନ୍ତି ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ କିଛି ମିଛ ଆରୋପ ଲଗାଇ ତାଙ୍କୁ ଡିଭୋର୍ସ ଦେଇଛନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ ବୋଲି। ପୂର୍ବରୁ ଉଭୟଙ୍କର ବହୁଦିନ ଧରି ପ୍ରେମ ସମ୍ପର୍କ ଲାଗି ଆସିଥିଲା ଏବଂ ଉଭୟ ପରସ୍ପରକୁ ଭଲ ପାଉଥିଲେ। ହେଲେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ନିଜର ସ୍ତ୍ରୀ ହୋଇ ତାଙ୍କ ଘରେ ରହିଥିଲେ, ସେବେଠାରୁ ବର୍ଷା ପ୍ରିୟଦର୍ଶିନୀକୁ କିଭଳି ତାଙ୍କ ରାସ୍ତାରୁ ହଟାଇବେ ବୋଲି ଏମିତି କିଛି ପ୍ଲାନିଂ କରିଥିଲେ ଅନୁଭବ। କାରଣ ଥିଲା ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ ବୋଲି। ଏମିତି କିଛି ଏବେ ସମସ୍ତ ଲୋକଙ୍କ ସାମ୍ନାକୁ ଆସିବା ପରେ ଏବେ ଅନୁଭବ ମହାନ୍ତିଙ୍କର ଅସଲ ମୁଖା ଧରାପଡ଼ିଛି। ଅନୁଭବ ମହାନ୍ତି ଗତକାଲି ଜାଗୃତି ଶୁକ୍ଲାଙ୍କ ସହିତ ନିର୍ବନ୍ଧ କରି ପ୍ରମାଣ କରିଦେଇଛନ୍ତି ଯେ ପ୍ରକୃତରେ ଏ ଦୁନିଆରେ ପ୍ରକୃତ ଭଲ ପାଇବା ନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ଜଣେ ନିରୀହ ଲୋକଙ୍କୁ ସେ ଧୋକା ଦେଇଛନ୍ତି, ଆଉ ବର୍ଷାଙ୍କ ଆଖିରେ ସେ ଲୁହ ଦେଇଛନ୍ତି। ମୋର ଜାଗୃତି ଶୁକ୍ଲାଙ୍କୁ ବିବାହ କରି ବର୍ଷା ପ୍ରିୟଦର୍ଶିନୀ ସବୁଦିନ ପାଇଁ ଧୋକା ଦେଇଛନ୍ତି ଅନୁଭବ ମହାନ୍ତି। ଆଉ ସେଥିପାଇଁ ବୋଧହୁଏ ଆଜି ଅନୁଭବ ମହାନ୍ତିଙ୍କର ନିର୍ବନ୍ଧ କାର୍ଯ୍ୟରେ କୌଣସି ବି କଳାକାର ଗଲେ ନାହିଁ।